ଜୟ ଜଗନ୍ନାଥ ଶୁଭ ସକାଳ ଆଜି ଅକ୍ଟୋବର ପାଞ୍ଚ ତାରିଖ ବୁଧବାର ଆଶ୍ୱିନ ମାସ କୋଡ଼ିଏ ଦିନ ଶୁକ୍ଳପକ୍ଷ ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ଲାଇକ୍ ସେୟାର୍ କମେଣ୍ଟ କରିବେ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଦଶହରା ପୂର୍ବରୁ ରାଜ୍ୟସ ବିଭାଗ ପକ୍ଷରୁ ଏକ ଭୂସଂସ୍କାର ନିର୍ଦ୍ଦେଶନାମା ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ନିକଟରୁ ପଠାଯାଇଛି পৈতৃক সম্পত্তিৰ উত্তৰাধী হক দেৱাপাই বিভাগ পক্ষৰ অণ্টা ভিডিচিছে অধিকাংশ ক্ষেত্ৰত পিতৃপুৰুষংকৰ দীৰ্ঘদিনৰ স্বৰ্গবাস হৈছিলে মধ্য উত্তৰাধিকাৰী মানুহ পাখু স্বত্ব আছিল পাৰো নাহি ফলৰে অভাৱী চাষী নিজৰ ডিজিটেল যুগৰে কেন্দ্ৰ ৰাজ্য চৰকাৰী সুবিধা ধাৰ্য সময় ভিতৰত হাতেই পাৰু দৃষ্টিৰে ৰখি পৈতৃক সম্পত্তি বিভিন্ন সময়ত উপ ବିବାଦର ଅନ୍ତ ଘଟାଇବା ପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି ଲୋକେ ଯେପରି ସ୍ୱତଃ ତହସିଲ କାର୍ଯ୍ୟାଳୟ ଦୌଡ଼ିବେନି ସେଥିପାଇଁ ରାଜସ୍ୱ ବିଭାଗ ପକ୍ଷରୁ ନିର୍ଦ୍ଦେଶନା ଜାରି ହୋଇଛି ଏହି ମାର୍ଗରେ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ନିକଟରେ ସବୁ ଜିଲ୍ଲାପାଳଙ୍କ ନିକଟକୁ ପତ୍ର ଲେଖି ତୁରନ୍ତ କାର୍ଯ୍ୟାନ୍ୱୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀ ସାହୁ ତାଙ୍କ ପତ୍ରରେ ଦର୍ଶାଇଛନ୍ତି ଯେ ସବୁ ତହସିଲଦାର ଉଣେଇଶହ ଷାଠିଏରୁ ଉଣେଇଶହ ନବେ ମଧ୍ୟରେ ଜମିପଟ୍ଟା ବନ୍ଦୋବସ୍ତ କରାଯାଇଛି ଏବେ ଏହାର ଆଉ ପୁନର୍ବାର ବନ୍ଦୋବସ୍ତ କରାଯିବାର କୌଣସି ଆବଶ୍ୟକତା ନାହିଁ ଏହାଦ୍ୱାରା କେବଳ ଯେ ସମୟ ଅପଯୋଗ ହେବ ତାହା ନୁହେଁ ଜନସାଧାରଣ ଏବଂ ସରକାରୀ କର୍ମଚାରୀଙ୍କ ସମସ୍ୟା ଜଟିଳ ହେବ ରାଜସ୍ୱ ଅଧିକାରୀମାନେ ପୈତୃକ ସମ୍ପତ୍ତି ଦେଖି ତାର ଉତ୍ତରାଧିକାରୀଙ୍କୁ ସମ୍ପତ୍ତି ସ୍ୱତଃ ପରିବର୍ତ୍ତନ କରିପାରିବେ ନିର୍ଦ୍ଦେଶନାମାରେ ସେ ଦର୍ଶାଇଛନ୍ତି ଯେ ବିଭିନ୍ନ ମାମଲାରେ ପୈତୃକ ସମ୍ପତ୍ତି ବିବାଦ ଭିତରେ ରହୁଥିବାରୁ ହିତାଧିକାରୀମାନେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରଧାନମନ୍ତ୍ରୀ କିଷା ଯୋଜନା କିଷାନ ଯୋଜନା ଭଳି ଭାରତ ସରକାରଙ୍କ କେତେକ ଯୋଜନାରେ ଚାଷୀଙ୍କ ନାମରେ ସତ ବା ଜମିପଟା ଥିବାର ସର୍ତ୍ତାବଳୀ ରହିଛି ଏହା ସହିତ ଚାଷୀମାନେ ଅନ୍ୟାନ୍ୟ ସରକାରୀ ସହାୟତା ପାଇବାରେ ପ୍ରତିବନ୍ଧକ ହେଉଥିବା ବେଳେ ବ୍ୟାଙ୍କରୁ ଋଣ ନେବାର ମଧ୍ୟ ସମସ୍ୟା ସୃଷ୍ଟି ହେଉଛି ପରବର୍ତ୍ତୀ ଖବର আচন্ত নৱেম্বৰ তিৰিছু ডিচেম্বৰ চাৰি তাৰিখ পৰ্যন্ত ভূৱন মেক ইন ওা ইনক্ল তৃতীয় সংস্কৰণ নিমন্তে চলিত মাছ সতৰ তাৰিখৰ হাইদ্ৰবাদৰ ওড়া ইনভেষ্টৰছ মিট কাৰ্যক্ৰম অনুষ্ঠিত হ'ব ফিকি সহযোগেৰে হ'ব থকা ইনভেষ্টৰ সন্মিলনীৰে মুখ্যমন্ত্ৰী নবীন পট্টনা যোগদেবে দুবাই দিল্লী মুম্বাই বাংগালোৰ হাইদৰাবাদে এই কাৰ্যক্ৰম অনুষ্ঠিত হ'ব এই সম্পৰ্কে মিলি সূচনা অনুসাৰে নৱেশক ବୈଠକ ପରେ ନିବେଶକ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ ସେଥିପାଇଁ ନିଜର ଜନ୍ମଦିନ ଅକ୍ଟୋବର ଷୋହଳରେ ତାରିଖ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହି ତିନି ଏହି ଦିନ ହାଇଦ୍ରାବାଦ ଭୂମିକେ ଗସ୍ତ କରିବେ ହାଇଦ୍ରାବାଦର ହୋଟେଲ ତାଜ୍ କ୍ରିଷ୍ଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅକ୍ଟୋବର ସତର ତାରିଖରେ ନିବେଶକ ଶିଳ୍ପପତି ଓ ବିଭିନ୍ନ ବ୍ୟବସାୟିକ କମ୍ପାନୀର ପ୍ରତିନିଧିମାନଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି ମେକ୍ ଇନ୍ ଓଡ଼ିଶା ଇନକ୍ଲାବ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆମନ୍ତ୍ରଣ ମଧ୍ୟ କରିବେ ବର୍ତ୍ତୀ ଖବର ଜାମ୍ମୁ କାଶ୍ମୀର ଜେଲ୍ ମହାନିର୍ଦ୍ଦେଶକ ହେମନ୍ତ କୁମାର ଲୋହିଆଙ୍କ ଗଳା ଘାଟି ହତ୍ୟା କରାଯାଇଛି ଗତ ରାତିରେ ଏହି ଘଟଣା ଘଟିଛି ଜାମ୍ମୁସ୍ଥିତ ତାଙ୍କ ବାସଭବନରେ ଛପନ ବର୍ଷୀୟ ଲୋହିଆଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହେବା ପରେ ପୁଲିସ୍ ତଦନ୍ତ ଆରମ୍ଭ କରିଛି ପୁଲିସ୍ ମହାନିର୍ଦ୍ଦେଶକ ଦିଲବାଗ ସିଂ ଏହାକୁ ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିବା ସହ ଜାସିର୍ ନାମକ ତାଙ୍କ ଘରୋଇ ସହାୟକଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛନ୍ତି ଶ୍ରୀ ସିଂ କହିଛନ୍ତି ଗତ ଅଗଷ୍ଟ ମାସରେ ଜେଲ୍ ମହାନିର୍ଦ୍ଦେଶକ ଭାବେ ପଦୋନ୍ନତି ପାଇବା ହେମନ୍ତ କୁମାର ଲୋହିଆଙ୍କ ଶରୀରରେ ସମ୍ପୃକ୍ତ ସହାୟକ ଜଣକ ପୂର୍ବରୁ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲା ଅନ୍ୟପକ୍ଷରେ ଆତଙ୍କବାଦୀ ସଂଗଠନ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫୋର୍ସ ମଧ୍ୟ ଏହି ହତ୍ୟାକାଣ୍ଡକୁ ନିଜକୁ ଦାୟୀ ବୋଲି ଦାବି କରିଛି ତେବେ ଏହି ଘଟଣାରେ ଆତଙ୍କବାଦୀ ବାହିନୀର ସମ୍ପୃକ୍ତି ସମ୍ପର୍କରେ ପୁଲିସ୍ ସ୍ପଷ୍ଟରୁ କୌଣସି ସୂଚନା ମିଳିପାରିନାହିଁ ପରବର୍ତ୍ତୀ ଖବର ରେଳ ମନ୍ତ୍ରଣାଳୟ ପକ୍ଷରୁ ତିନି ହଜାରରୁ ଅଧିକ ପଦବୀ বিনা পরীক্ষার পূরণ করা পঁচিশ বর্ষ এই পদবী নিমন্তে আবেদন করে পারে বয়স সীমায় এস সি বিসি বর্গ বর্ষ সি বর্গ নিমন্তে পাঁচ বর্ষ দিব্যাঙ্গ ব্যক্তি মান নিমে বর্ষ ছাড় করা আবেদন চূড়ান্ত সময় চলিত মাস একত্রিশ তারিখ ইচ্ছুক ব্যক্তি ইন্ডিয়ান রেলওয়ে ডট গভ ড ইনকুয আবেদন করে পারে রেলওয়ে রিক্রুটমেন্ট সেল পক্ষ দক্ষিণ রেলওয়ে হ্যান্ডম্যান পদবী এই নিযুক্ত করা ମୋଟ ତିନି ହଜାର ଏକଶହ ପଚାଶ ପଦୀ ପୂରଣ ବିଜ୍ଞପ୍ତି ପ୍ରକାଶ ପାଇଛି ତିନିଟି ପର୍ଯ୍ୟାୟରେ ଏହି ନିଯୁକ୍ତି ପ୍ରକ୍ରିୟା କରାଯିବ ପରବର୍ତ୍ତୀ ଖବର ଅନଲାଇନ୍ ଜରିଆରେ ଜୁଆ ଖେଳ ଭଳି ବିଷୟକୁ ବିଜ୍ଞାପନ ଆକାରରେ ସ୍ଥାନିତ ନ କରିବାକୁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରିଛି ଏନେଇ ମନ୍ତ୍ରଣାଳୟ ପକ୍ଷରୁ ଗଣମାଧ୍ୟମ ଗୁଡ଼ିକୁ ସୂଚନା ଦିଆଯାଇଛି ଏଥିରେ କୁହାଯାଇଛି ଦେଶରେ ଥିବା କେତେକ ସମ୍ବାଦଭିତ୍ତିକ ୱେବ୍ସାଇଟ୍ରେ ଯୁଆଖେଳ ସମ୍ବନ୍ଧିତ ବିଜ୍ଞାପନ ଦିଆଯାଉଛି ଏ ନେଇ ମନ୍ତ୍ରଣାଳୟ ପକ୍ଷରୁ ଘରୋଇ ସାଟେଲାଇଟ୍ ଟିଭି ଚ୍ୟାନେଲ୍ ଏବଂ ଓଟି ଟି ପ୍ଲାଟଫର୍ମଗୁଡ଼ିକୁ ସତର୍କ କରାଇ ଦିଆଯାଇଛି ମନ୍ତ୍ରଣାଳୟ କହିଛି ଏହିଭଳି ବିଜ୍ଞାପନଗୁଡ଼ିକୁ ଦେଶରେ ବିଭିନ୍ନ ଭାଗରେ ପ୍ରତିବନ୍ଧିତ ଥିବାବେଳେ ଏହାଦ୍ୱାରା ଲୋକମାନେ ସାମାଜିକ ଓ ଅର୍ଥନୈତିକ କ୍ଷତିର ଶିକାର ହେଉଛନ୍ତି ବିଶେଷ କରି ଯୁବକ ଏବଂ ପିଲାମାନେ ଏଥିରେ ବେଶୀ କ୍ଷତିଗ୍ରସ୍ତ ହେଉଥିବା ମନ୍ତ୍ରଣାଳୟରୁ ଜଣାପଡ଼ିଛି ମନ୍ତ୍ରଣାଳୟ ଆହୁରି ମଧ୍ୟ କହିଛି ବିଭିନ୍ନ ସାମ୍ବାଦିକଭିତ୍ତିକ ଚ୍ୟାନେଲ୍ ଏବଂ ଓଟି ଟି ପ୍ଲାଟଫର୍ମରେ ଏଭଳି ବିଜ୍ଞାପନକୁ ଅଧିକ ଅଗ୍ରାଧିକାର ଦିଆଯାଉଛି ଚଳିତ ବର୍ଷ ଜୁନ୍ ମାସରେ ଏ ନେଇ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ଗଣମାଧ୍ୟମକୁ ବିଜ୍ଞାପନ ଜରିଆରେ ପ୍ରକାଶ କରି ଚେତାବନୀ ଦିଆଯାଇଥିଲା ପରବର୍ତ୍ତୀ ଖବର ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଦେଶର କୋଇଲା ଉତ୍ପାଦନ ବାର ପରସେଣ୍ଟ ବୃଦ୍ଧି ପାଇଛି ଏବେ ଏହା ଅଠାବନ ନ୍ୟୁ ଟନ୍ରେ ପହଞ୍ଚିଛି କେନ୍ଦ୍ର କୋଇଲା ମନ୍ତ୍ରଣାଳୟ ସୂଚନା ଅନୁଯାୟୀ ଦେଶରେ ଶ୍ରେଷ୍ଠ ସଇଁତିରିଶଟି କୋଇଲା ଖଣି ମଧ୍ୟରୁ ପଚିଶଟି କୋଇଲା ଖଣି ମଧ୍ୟରେ ଶହେ ପରସେଣ୍ଟ ଅଧିକା କୋଇଲା ଉତ୍ତୋଳନ କରାଯାଇଛି କୋଇଲା ପରିବହନ ମଧ୍ୟ ଗତବର୍ଷ ସେପ୍ଟେମ୍ବର ମାସ ତୁଳନାରେ ଏବର୍ଷ ସେପ୍ଟେମ୍ବର ମାସରେ ଏକ ଦଶମିକ ପାଞ୍ଚ ପରସେଣ୍ଟ ବୃଦ୍ଧି ପାଇଛି ଯାହା ଏକଷଠି ଟନ ଅଧିକ ହୋଇଛି ବି ଜଣାଯାଇଛି ପରବର୍ତ୍ତୀ ଖବର ଜାତୀୟ ମେଧାବୃତ୍ତି ଯୋଜନା ପାଇଁ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ପନ୍ଦର ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଅଷ୍ଟମ ଶ୍ରେଣୀରୁ ପାଠପଢ଼ା ଛାଡ଼ୁଥିବା ହ୍ରାସ କରିବା ପାଇଁ ଆର୍ଥିକ ଅନଗ୍ରସର ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ ମାଧ୍ୟମିକ ଶ୍ରେଣୀରେ ସେମାନଙ୍କର ପାଠପଢ଼ା ଜାରି ରଖିବାକୁ ଏହି ବୃତ୍ତି ଦିଆଯାଉଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସୂଚନା ଅନୁଯାୟୀ ଏକ ଲକ୍ଷ ସାନି ବୃତ୍ତି ନବମ ଶ୍ରେଣୀରେ ବଛା ବଛା ଏକ ଲକ୍ଷ ବିଦ୍ୟାର୍ଥୀଙ୍କୁ ପ୍ରତିବର୍ଷ ଦିଆଯାଉଛି ଏବଂ ସେମାନେ ଦଶମରୁ ଦ୍ଵାଦଶ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ତଥା ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକ ଜରିଆରେ ଚାଲିଥିବା ବିଦ୍ୟାଳୟଗୁଡ଼ିକରେ ସେମାନଙ୍କର ପାଠପଢ଼ା ଜାରି ରଖିବେ ପରବର୍ତ୍ତୀ ଖବର ଭାରତୀୟ ରେଳବାଇ ପକ୍ଷରୁ ପାଞ୍ଚଷଠି ମେଲ୍ ଏକ୍ସପ୍ରେସ୍ ଟ୍ରେନ୍କୁ ସୁପରଫାଷ୍ଟ ଟ୍ରେନ୍ରେ ପରିବର୍ତ୍ତିତ କରାଯାଇଛି ଏହାଛଡ଼ା ପଞ୍ଚଷଠି ଯୋଡ଼ା ଟ୍ରେନ୍ରେ ଗତି ପରିବର୍ତ୍ତନ କରାଯାଇ ସୁପରଫାଷ୍ଟ ବର୍ଗକୁ ଅଣାଯାଇଛି ଏହି ଟ୍ରେନ୍ ଗୁଡ଼ିକ ପ୍ରତି ଦଶ ମିନିଟ୍ରେ ସତୁରି ମିନିଟ୍ ମଧ୍ୟରେ ରଖାଯାଇଛି ରେଳ ମନ୍ତ୍ରଣାଳୟ ପକ୍ଷରୁ ନୂଆ ସମୟ ସାରଣୀରେ ଏହି ବିଷୟ ସ୍ଥାନିତ ହୋଇଛି ଆସନ୍ତା ଶନିବାରଠାରୁ ଏହି ନୂଆ ସାରଣୀରେ କାର୍ଯ୍ୟକ୍ଷମ ହେବ ରେଳ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଦୁଇ ହଜାର ବାଇଶ ତେଇଶ ବର୍ଷରେ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକରେ ସମୟାନୁବର୍ତ୍ତିତ ଚଉରାଳିଶ ପ୍ରତିଶତ ରହିଛି ଏହା ଦୁଇହଜାର ଉଣେଇଶ କୋଡ଼ିଏ ବର୍ଷଠାରୁ ନଅ ପ୍ରତିଶତ ଅଧିକ ବୋଲି ରେଳ ମନ୍ତ୍ରଣାଳୟ କହିଛି ପରବର୍ତ୍ତୀ ଖବର ଭାଲୁ ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଥିବା ଜଣାପଡ଼ିଛି ମହିଳାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଆନନ୍ଦପୁର ରେଞ୍ଜ ଗୟଳମୁଣ୍ଡା ପଞ୍ଚାୟତର ଅନ୍ତର୍ଗତ ପୁତଝରୀ ଗ୍ରାମରେ ଆଜି ସକାଳେ ଭାଲୁ ଆକ୍ରମଣ ଶିକାର ହୋଇ ଗୁରୁତର ହୋଇଛନ୍ତି ଘଟଣାରେ ତାଙ୍କୁ ଉଦ୍ଧାର କରି ଗ୍ରାମବାସୀଙ୍କ ସହାୟତାରେ ଶହେ ଆଠ ଆମ୍ବୁଲାନ୍ସ ଯୋଗେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଛି ପ୍ରକାଶ ଯେ ସକାଳୁ ପ୍ରାୟ ଛଅଟା ତିରିଶ ମିନିଟ୍ରେ ଗ୍ରାମର ସର୍ଗେଶ୍ୱରେନ୍ ବୟସ ଷଡ଼ଚାଳିଶ ବର୍ଷ ତାଙ୍କ ଧାନ ବିଲକୁ ମାଛ ଧରିବାକୁ ବସାଇଥିବା ଖଇଁଚାରୁ ମାଛ ଆଣିବାକୁ ଯାଇଥିବା ସମୟରେ ଦୁଇଟି ଭାଲୁଙ୍କ ସାୁଡ଼ରେ ପଡ଼ିଯାଇଥିଲେ ପରବର୍ତ୍ତୀ ଖବର ପରମ୍ପରା ଅନ୍ଧବିଶ୍ୱାସ ଯୋଗୁଁ ଅଜବକାଣ୍ଡ ଘଟାଇଛନ୍ତି ଜଣେ ସାଧୁ ସେ ମହାଷ୍ଟମୀରେ ନିଜ ହାତର ପାପୁଲିକୁ କାଟି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ଏହି ସାଧୁ ଜଣଙ୍କ ଅଯୋଧ୍ୟାରେ ଦୁର୍ଗା ପୂଜା ପରମ୍ପରା କଥା କହି ନିଜ ହାତର ପାପଲିକୁ କାଟି ମା'ଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ପୁଲିସର ସୂଚନା ଅନୁସାରେ ସୋମବାର ମା' ଦୁର୍ଗାଙ୍କ ମହାଷ୍ଟମୀରେ ସାଧୁ ଜଣକ ଏମିତି କରିଛନ୍ତି ପ୍ରଥମେ ସେ ସରାଇ ନଦୀରେ ମହାସ୍ନାନ କରିଥିଲେ ଏହାପରେ ନୂଆ ପୋଷାକ ପରିଧାନ କରିଥିଲେ ଶେଷରେ ସେ ନିଜ ହାତର ରିଷ୍ଟ ପାଖରୁ ପାପୁଲିଠୁ କାଟି ଦେଇଥିଲେ ମାଆଙ୍କ ଉଦ୍ଦେଶ୍ୟରେ ସେ ଏପରି କାଟିଥିବା କଥା କହିଛନ୍ତି ଏହା ମହାଷ୍ଟମୀର ଗୋଟିଏ ପରମ୍ପରା ବୋଲି ସେ ଯୁକ୍ତି ବାଢ଼ିଛନ୍ତି ଖବର ପାଇ ସ୍ଥାନୀୟ ପୁଲିସ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଓ ପାପୁଲିଟି କାଟି ରକ୍ତାକ୍ତ ହୋଇପଡ଼ିଥିବା ସାଧୁଙ୍କୁ ଶ୍ରୀ ରାମ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏହିପରି ଅଜବକାଣ୍ଡ ଘଟାଇଥିବା ସାଧୁ ଜଣକ ହେଉଛନ୍ତି ବୟତିରିଶ ବର୍ଷୀୟ ବିମଳ ମଣ୍ଡଳ ତାଙ୍କ ଘର ବିହାର ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ସୁନ୍ଦରୀଙ୍କ ଥପ ଦେଇ ସାଇବର ଠକେଇ ଏକ୍ସର୍ଟ ସର୍ଭିସ୍ ନାମରେ ରାଜଧାନୀରେ ଚାଲିଥିଲା ସାଇବର ଠକେଇ ଗୁଗୁଲ ସୁନ୍ଦରୀଙ୍କ ଆଡ଼୍ ଦେଇ ଦିଆଯାଉଥିଲା ଏକ୍ସଟ୍ ସର୍ଭିସ୍ ଅଫର୍ ଆଉ ଏଥିପାଇଁ ନିଆଯାଉଥିଲା ମୋଟାଙ୍କର ଅର୍ଥ କିନ୍ତୁ ଅନଲାଇନ୍ ଟଙ୍କା ପାଇବା ପରେ ଧରାଛୁଆଁ ଦେଉନଥିଲେ ଆଜି ଆଜି ଏହିପରି ଏକ ଗାଁକୁ ଧରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ ଗାଁରେ ମାଷ୍ଟରମାଇଣ୍ଡ ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଛି ମାଷ୍ଟରମାଇଣ୍ଡ ନିଜ ପତ୍ନୀ ଓ ଦୁଇ ଯୁବତୀଙ୍କ ଜରିଆରେ ଚଳାଉଥିଲେ ଏହି କାରବାର ଠକାମିରେ ଶିକାର ହୋଇଥିବା ଜଣେ ଯୁବକ ଅଭିଯୋଗକ୍ରମେ ପୁଲିସ୍ ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବାରେ ସଫଳ ହୋଇଛି ପରବର୍ତ୍ତୀ ଖବର টি টুৱেণ্টি বিশ্বক পূৰ্ব টিম ইণ্ডিয়া বৰ ঝটকা লাগিছে কাৰণ দলৰ প্ৰমুখ বলৰ মধ্য অন্তম যশপ্ৰীতি বুম্ৰা পিঠিৰ সমস্যা কাৰণৰ দলৰ বাদ পাতি তুমি ঠিক হেব আ ছয় লাগি পাৰে বি চি চি আই পক্ষু কুযিছে যে বুমৰা টুৰ্ণামেণ্টে ভাগ নেবে নাই এই অনুভৱী দ্ৰুত বলৰ মহম্মদ ছবি মেগা ইভেণ্টে বুম্ৰাং স্থান মিলিব বুলি জনাপিছে এড়া মহম্মদ চিৰাজ ষ্টাণ্ড বাইজ খেৰাভ ভাৱে দলৰে যোগদেবা ପରବର୍ତ୍ତୀ ଖବର ଚାକଚକ ଭରା ଗ୍ଲମର ଦୁନିଆକୁ ବାଏ ବାଏ କରି ବାଛିଛନ୍ତି ସନ୍ନ୍ୟାସୀ ହେବାର ପଥ ଏଥିଲାଗି ସେ ରାସ୍ତାରେ ଭିକ ମଧ୍ୟ ମାଗୁଛନ୍ତି ଆମେ କହୁଛୁ ଅଭିନେତ୍ରୀ ନୁପୁର ଅଳଙ୍କାରଙ୍କ ବିଷୟରେ ନିଜର ଇନଷ୍ଟାଗ୍ରାମ ସେୟାର କରିଥିବା ଭିଡ଼ିଓରେ ସେ ନିଜ ଭିକ ମାଗୁଥିବା ଦେଖାଯାଇଛି ଏବେ ଯାଇ ତାଙ୍କୁ ଛଅ ଜଣଙ୍କ ଠାରୁ ଭିକ୍ଷ ମିଳିଛି କେହି ତାଙ୍କୁ ଚା ଦେଉଛନ୍ତି ତ କେହି ଟଙ୍କା ଏହାକୁ ପାଇ ନୁପୁର ନିଜର ଖୁସି ବ୍ୟକ୍ତ କରିଛନ୍ତି ଅନେକ ଧାରାବାହିକ ଫିଲ୍ମରେ କାମ କରିଛନ୍ତି ନୁପୁର ସତେଇଶ ବର୍ଷର ଅଭିନୟ କ୍ୟାରିଅର ପରେ ସେ ସନ୍ନ୍ୟାସୀ ନେବାକୁ ନିଷ୍ପତ୍ତି ନେଇଥିଲେ ଏଥିଲାଗି ସେ ନିଜ ସ୍ୱାମୀ ଶ୍ୱଶୁରଙ୍କ ଠାରୁ ଅନୁମତି ମଧ୍ୟ ନେଇଥିଲେ ସେ ତାଙ୍କର ଏ ନିଷ୍ପତ୍ତି ଅନେକଙ୍କୁ ଚମକାଇ ଦେଇଥିଲା ପରବର୍ତ୍ତୀ ଖବର ପବିତ୍ର ଦଶହରା ରିଲାଏନ୍ସ ଜିଓ ତରଫରୁ ଦେଶରେ ଆରମ୍ଭ ହେବ ଫାଇଭ୍ ଜି ମୋବାଇଲ୍ ସେବା ପ୍ରାଥମିକ ପର୍ଯ୍ୟାୟରେ କମ୍ପାନୀ ଚାରିଟି ଶହରେ ସେବା ଯୋଗାଇ ଦେବ ଦିଲ୍ଲୀ ମୁମ୍ବାଇ କୋଲକାତା ବାରାଣସୀରେ ଲୋକମାନେ ଫାଇଭ୍ ଜି ସେବାର ସୁବିଧା ପାଇବେ ଫାଇଭ୍ ଜି ସେବା ଲଞ୍ଚ କରିବା ପୂର୍ବରୁ ଗତକାଲି ରିଲାଏନ୍ସ ପକ୍ଷରୁ ଫାଇଭ୍ ଜି ଟେଲିକମ୍ ଅଫର୍ ସମ୍ପର୍କରେ ଘୋଷଣା କରାଯାଇଛି ଏହି ଫାଇଭ୍ ଜି ଅଫର୍ ଜରିଆରେ ଗ୍ରାହକମାନେ ଅନଲିମିଟେଡ଼୍ ଫାଇଭ୍ ଜି ଡାଟା ତା ପୁଣି ୱାନ୍ ଜି ବି ପି ଏସ୍ ସ୍ପିଡ଼ରେ ପାଇବେ ବର୍ତ୍ତମାନ ଜିଓ ତାର ଫାଇଭ୍ ଜି ସେବା ପାଇଁ ବେଟା ଟ୍ରାଏଲ୍ ବ୍ୟବସ୍ଥା କରିଛି ଏହାର ଅର୍ଥ ସମସ୍ତେ ଜିଓ ଫାଇଭ୍ ଜି ନେଟୱାର୍କର ସୁବିଧା ପାଇପାରିବେ ପରବର୍ତ୍ତୀ ଖବର ପ୍ରକ୍ରିୟା ପ୍ରୀତି ଓ ଅନୈତିକ ପ୍ରେମ ସମ୍ପର୍କ ଘଟଣା ବୃଦ୍ଧି ପାଉଥିବାରୁ ସାମାଜିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବାରେ ଲାଗିଛି ମା'ର ଅନୈତିକ ପ୍ରେମ ସମ୍ପର୍କ ଯୋଗୁଁ ଏକ ନିଷ୍ପାପ ଶିଶୁ ପୁତ୍ରର ଜୀବନ ଚାଲିଯାଇଛି ଏଭଳି ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଦିହୁଡ଼ିପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏ ଘଟଣା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି